ଜୁହାର ଗେ ଆଲିଙ୍ଗ ସିଲାଏ ସଣ୍ଡି ଅଣ୍ଡ ମିଶନ ଏନା ପପଳା ଚ୍ୟାନେଲ ସବିନ କ ଗେଲା ଧର ହାକାଣ୍ଡ ମିଶିକ 14 ନଭେମ୍ବର 2023 ଓଡ଼ିଶା ସରକାର ଆଉ ଆଦିବାସୀ କର ଲାଗି ଅତିହାସା ସମ୍ବନ୍ଧିତ କ୍ୟାବିନେଟ୍ରେ ମିଡ ନିଷ୍ପତ୍ତି ଇଟକିରା ଏନ୍ରେ ଆବୁ ଆଦିବାସୀ କ ଅତିହାସା ଆପନା ନୂତନ ତଣ୍ଡ କାଟାଇନେ ଯେ ଏଇଟା ହକ ଆଖରେ କେ ଦେ ଆବୁ ଆପନା ପରମ୍ପରା ଯେ ସାଂସ୍କୃତିକ ବିନା ଏନ୍ରେ ବଦଲ ହବା ଆମେନ୍ତେ ଏସବୁରେ ମାରାଙ୍ଗ ମାରାଙ୍ଗ ହକ କାଜି ହେଇଥିନ ଅଣ୍ଡ ବାର୍ସିଂ ଦାନାଙ୍ଗରେ ଅନ୍ୟାନ୍ୟ କବର ବିଟନ୍ ବିଟନ୍ ଲତେ ଏସବୁରେ ସଂଗଠନଙ୍କ ବିରୁଦ୍ଧ ଏକଡ଼କ ଏସବୁରେ ହକ କ୍ରିଟିସାଇଜ୍ ଏକଡ଼କ ରାଜରାସ୍ତା ଜଙ୍କ ହଜୁଏ କେନ ଏନ୍ ନିୟମ ଆବୁ ଲାଗେ ଚିମିନ୍ ବୋଗି ଅଣ୍ଡ ଚିମିନ୍ ଏଟକା ଏଲାବୁ ନେନ୍ ଭିଡ଼ିଓରେ କେ ବୁଝାକର ମାସ କାଲିଆ ଆଦିବାସୀ ଜମି ବିକ୍ରି ନିୟମ ବଦଳିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଏଣିକି ଆଦିବାସୀ ଜମି ହୋଇପାରିବ ହସ୍ତାନ୍ତରଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ହୋଇଥିବା କୁହାଯାଇଛି ଜନଜାତିଙ୍କ ଜମି କିଣାବିକା କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖିଲେ ସରକାର ଏନ୍ତା କାଜି ତ ଏନା ଭଗବାନ ନା ଯେ ଆବୁ ଆଦିବାସୀ ହକ ତା ଏତେ ଯଦି ଅତ୍ୟାଶକ ଏଇଟା କାଷ୍ଟ କ ଯେ ଅଣ ଆଦିବାସୀ କ ଯଦି ଇଟକେର ଦ ଏନ୍ତ ଆବୁ ଆବୁ ତାର ଯାହା ଅତ୍ୟାଶା କାଟାଇନ ମେନ୍ତେ କାଜି ହତ ନା ଆଇରା ନିୟମ ଯାହା ଟାଇକିନା ଏନା ଏନା ବଦଲା କେନ ଆଇରା ନିୟମ ତ ଏନା ଟାଇକିନା ଯେ ଯଦି ଆଦିବାସୀ ହ ତାରେ 5 ଏକର ତେବେ ପୁରେ ଚାଷ ଜମି ମିନା ଏନ୍ତ ମିଣ୍ଡ ଅଣ୍ଡ ମିଣ୍ଡ ଆଦିବାସୀ ତାତେ ଆକାରିଂ ଦେଇଯାଏ ନା ଆପଣ ଆଉ 1956 ରେଗୁଲେସନ 2 ମେନ୍ତା କାଜି ହେଇଥାନା ଏନେ ଏନା ନା ଆଦ ମିଣ୍ଡ ଆଦିବାସୀ ତ ଅଣ ଆଦିବାସୀ ହବ ଏମିତି ହେଇଯାଏ ମାନେ ନନ୍ ଏସ୍ଟି ହ ଆବୁ ତା ଏତେ କିରିଂ ଦେଇଯାଏ କାର ଇନି ତାର ଆବୁ ବନ୍ଦାର କେତେ ଆତେ ପଇସା ପାଖକୁ ଦେଇ ମେନ୍ତେ ନିୟମ କାଜି ହେଇଥିଲା ଏନ୍ତା ସବିନ କହିଥାନ ଏନ୍ତାରେ କାଜି ତ ଏନା ବନ୍ଧାନା ଯେ ନେନ୍ ନିୟମ ଚିଲି କେତେ ହୁଏ ନା ଆବୁ ଆଦାନ ଆବୁ ହାର ସିଡ୍ୟୁଲ ଏରିଆରେ ଅକନ୍ତାରେ 5th ସିଡ୍ୟୁଲ ଏରିଆ ଲାଗୁ ହୁଆ କାନା ଏନ୍ତା ଏରିଆ ନିୟମ ଯୁକା ଲାଗ ଆଦିବାସୀ କୁଆ ନିୟମ ହିସାବ ତ ଚାଲୁନେ ଆଦିବାସୀ କୁଆ କଷ୍ଟମାରୀ ଲ ଚାଲୁନେ ଆବୁ ଏ ଯେଉଁ ରୂଢ଼ି ପ୍ରଥା ମିନା ଆବୁ ଏ ଯେଉଁ ସଂସ୍କୃତି ପରମ୍ପରା ଆଇରେ ଏତେ ଚିଲିକେ ଚାଲୁ ହଜୁଏ କେନା ଏନେ ଏନା କଗେ ଚିଲିକେ ସୁରକ୍ଷିତ କେତେ ଟାଇନେ ଏନେ ଏନା ଆବୁ ସାମ୍ବିଧାନିକ ଅଧିକାର ବୁ ନାମକଡ଼ା ନେନ୍ ଏନ୍ତାର କାଜି ତ ହେବନ୍ତନା ଯେ ନେନ୍ ସରକାର ନେନ୍ ପ୍ରକାର ନିୟମ ଆଗକେଡ଼ା ମେନ୍ତେ କାଜି ହେବନା ଏନ୍ତାର ବୁଡ଼ୁର କେତେ ହେବା ହେବା ଟ୍ରାଇବାଲ ଆଡ଼ଭାଇଜରି କାଉନସିଲ୍ରେ ତ ଅକନ ଅକନ ମେମ୍ବର କଟାଇନା ଟ୍ରାଇବାଲ ଆଡ଼ଭାଇଜରି କାଉନସିଲ୍ ମିଣ୍ଡ ଆଉ ସାମ୍ବିଧାନିକ ହିସାବ ତ ଯେଉଁ ବାଇକ ନା ଅକନ ଅକନ ଏରିଆରେ 5th ସିଡ୍ୟୁଲ ଲାଗୁ ହେବା କିନା 5th ସିଡ୍ୟୁଲ ଏରିଆ ଆବୁ ଗାଲିଆ ରାଜ୍ୟରେ ନା ଜମ ଲାଗୁ ହେବା କିନା ଚିଲି କିଛି ଆନ୍ଧ୍ରପ୍ରଦେଶ ଛତିଶଗଡ଼ ମାନେ ତେଲେଙ୍ଗାନା ଗୁଜୁରାଟ ମାନେ ଏତେ ଆବୁ ଝାରଖଣ୍ଡରେ ମିନା ଓଡ଼ିଶାରେ ମିନା ହିମାଚଳ ପ୍ରଦେଶରେ ମିନା ମହାରାଷ୍ଟ୍ରରେ ମିନା ମଧ୍ୟପ୍ରଦେଶରେ ମିନା ମାନେ ଏନେ ନିକାନ ଗାଲିଆ ରାଜ୍ୟରେ ଆବୁ 5th ସିଡ୍ୟୁଲ ଏରିଆ ମେନ୍ତେ ସରକାର ଡିକ୍ଲେୟାର ଆକଡ଼ାଏ ତ ଏନ୍ ଏରିଆରେ ଆବୁ ଟ୍ରାଇବାଲ ଆଡ଼ଭାଇଜରି କାଉନସିଲ ବାଇଥିଆ ମିଣ୍ଡ ପ୍ରୋଭିଜନ ବି ନା ଟ୍ରାଇବାଲ ଆଡ଼ଭାଇଜରି କାଉନସିଲରେ ଏକା ପାଇଟି ଦେବାନ୍ତନ ଆବୁ ନା ଚିଲିକେ ହେଲ୍ଥ ଏଜୁକେସନ୍ ଏନେ ଏତେ ଆବୁ ଅତ୍ୟାଶା କିରିଂ ଚାକାରିଂ ରିଆ ଅଛି ମିଣ୍ଡ ଅକୟ ଚିଲିକେ ଏଡ଼େ ତାନ ରିଆ ଅଛି ସବୁ ନିୟମ କ ଯେ ରେଗୁଲେସନ କ ବାଇଥିଆ ପାଇଟି ମିନା ନେନ୍ରେ ପୁରେ ଏତେ ପୁରେ ହିସି ହ ମେମ୍ବର କଟାଇନେ ଏନ୍ରେ ଚେୟାରମ୍ୟାନ୍ ରୂପ ଏନ୍ ରାଜ୍ୟର ଚିଫ୍ ମିନିଷ୍ଟର ଡେପୁଟି ଚେୟାରମ୍ୟାନ୍ ହିସାବ ତେ ଏସ୍ସି ଏସ୍ଟି ଓବିସି ୱେଲଫେୟାର ମିନିଷ୍ଟର ଟାଇନ ନା ଆବୁ କ'ଣ ଜଗନ୍ନାଥ ସାରିକା ବି ନାହିଁ ଏନେ ଇଙ୍କା ନେନ୍ରେ 3/4 ମେମ୍ବର କ ଆବୁ ବିଧାନସଭା ଏତେ ଇଲେକ୍ଟେଡ଼ ମେମ୍ବର କ ହେବା କେନ ବିଧାନସଭାରେ ଆପଣଙ୍କ ଏମ୍ଏଲ୍ଏ ହିସାବ ତେ ମିନା ଆକୁଆ ଏନ୍ ସବିନ ମେମ୍ବର କଗେ ସବିନ ନେଣ୍ଡ ଟାଇନ ଏନ୍ତା ଆବୁ ତ ନେ ଏନ୍ ଯେଉଁ 3/4 ମେନେ ର ଆବୁ ହିସିରିଆ 3/4 ଆବୁ ଗେଲମୟ ହକ ଚିମିଙ୍ଗ ଏମ୍ଏଲ୍ଏ କଟାଇନ ବାଦ ବାକି ତ ଆବୁ ନୋମିନେଟେଡ଼ କଟାଇନ ଆବୁ ଯେଉଁ ନିୟମ ଓଡ଼ିଶା ସରକାର ପ୍ରସ୍ତାବ କିଡ଼ାଯାଇଛି ନିୟମ ଆଗକୁ କିଡ଼ା ମାନ କାଜିଥିଲେ ନେନ୍ରେ ବିଜେଡ଼ି ରିଏନ୍ ଲିଡ଼ର କ ମିନା ଆକୁ ଗେଲିଆ ଲେଖା ଗେଲିଆ ଏଥର ପୁରେ ମିନା ଆକୁଆ ଅଣ୍ଡ ବିଜେପି ତେର ଉପନୟଚ ମହିଳା ଦ ମିନା ଆକୁ ଗିଆ ଏନେ ଏତେ ସିପିଏମ୍ ଲିଡ଼ର କ ମିନା ଆକୁଆ ଏନେ ସ୍ୱାଧୀନ ଲିଡ଼ର କ ମିନା ଆକୁଆ ତ ନେକୋ ମିଶେ କେ ଏତେ ନେକୋ ସବିନ ଟ୍ରାଇବାଲ ଲିଡ଼ର କ
ଏକ ଆଉ ଆଦିବାସୀ ଏମଏଲଏ ତନକ ଅର ନେକୁ ଆ ମେନ ସମାନଙ୍ଗ ରେ ନିୟମ ଦ ହୁଜୁ ଏକନ ଏନ୍ଦ ନିନ୍ତା ରାବୁ ବୁଳୁର କେତେ ବା ବା ନିନ ଚିଲି କେତେ ତରଙ୍ଗ ହୋବାଇନ ସରକାର ଆକାଜି ସେପତେ ନା ୱାର୍ସିଂ ଏ ୟୁତ କୋ ଅକନ କୋ ମାରାଙ୍ଗ ମାରାଙ୍ଗ ପଢାତେ ଆ ଚିଲି କା ଆଇଆଇଟି ଆଇଆଇଏମ ଚେଡ ବିଦେଶ ରେ ପଢା ଲାଗି ଦ ଏସକୁ ରେ ଟକା ପଇସା ଦରକାର ହୋବନ୍ତନ ତ ଇନକା ପଢା ସକୁ ଏକନ କୋ ଆକୋ ଆକୁ ଅତେ ହାସା ରେ ପଟା ଲୋନ୍ ଏମ୍ କେତେ ଯେ ଅତେ ବାନ୍ଧାର କେତେ ଆକୁ ଏନ୍ ପଇସା କାବୁ କେତେ ବୁକିନ ପଢ଼ା କ ପଢ଼ା ଦେଇ ମନ୍ତେ ସରକାର କାଜି ଜନଗା ଅଡୋମିଡ କାଜି ଦବନ୍ ତ ନା ଆଇନ କାଇନ ଚାକିରି ମନ୍ତେ ଚାକିରି ନିମା କୋ ନେ ଏନ ଆଧାରତେ ସେନ ଅତେ ସରକାର ସବେ ନିମନ୍ତେ କାଜି ଦନ ମାନେ ଏଣ୍ଟରପ୍ରେନରସି ବାଇନ ପେ ଅକନ କୋ ବିଜନେସ ବାଇନ ତେ ସୁକୁମିନା ଚି ମାଲିକ ବାଇନ ତେ ଆମର ସୁକୁ ଟାଇନ ତ ନା ତ ଏନକ ଲାଗି ତ ପଇସା ଦରକାର ବନ୍ତନ ତ ଏନକ ବ୍ୟାଙ୍କ ଏତେ ଲୋନ୍ କୁ ଦିଏ ଆପଣ ଅତ୍ୟାସ ବାନ୍ଧାର କେତେ ସେ ଯଦି ପଇସା ପଇସା ଦରକାର ହବ ଏନା ଏନ୍ ଦ ଏଇଟା କାଷ୍ଟ କ ନନ୍ ଟ୍ରାଇବାଲ କ ଏନକ ତାର ଆକାରିଂ କେତେ ପଇସା କୁ ଆଗ ଦିଏ ତାହେଲେ ଏନି ନା ସରକାର ମେଡ଼ ପ୍ରସ୍ତାବ ଟାଇନ୍ ତ ପୁରେ ତ ପୁରେ ଯଦି କାଜି ଇଏ ଅକନ କ ଅଲ ପଢ଼ାବା କେନା କ ଶିକ୍ଷିତ ହକ ଲାଗି ନିୟମ ବାଇଟନ ମେନ୍ତେ କାଜି ହଉଥିଲ ନିନ ଲାଗୁ ଏନରେ ଚିକାନ ଚିକାନ ପ୍ରଭାବ ଟୁ ହୁଆ ଇଲା ଭିଡ଼ିଓରେ ବୁଝାକାରି ମିଏ ଡୁବା ଥିଲା ଆପଣ ସାମାଜିକ ଚଳଣୀ ଏବଂ ସମାଜରେ ଉଠାଇନ ଥିଲା ଆଉ ଚିଲିକେ ହକ ଭୂମି ସେନ୍ତନା ଆବୁ ଏ ପରବ ପୁନେ ଦସ୍ତୁର କ ଏନେ ଇନକ ବଦଲୁଆ ଆବୁ ଏ ହିସେବତେ କାଟାଇନେ ଆପଣ ପରିଚୟ ଇନ କା ହୁବାନ ଚିନାଚି ଆବୁ ନେନ୍ ସାମାଜିକ ଚଳଣୀ କ ମିତାର ଯଦି ଉଠାଇ କନୁଆ ଚି ମିଟ ଗେଲି କାବୁ ବାଇତନା ଏନେ ଏନା ଯଦି ନେନ ନିୟମ କ ଲାଗୁ ଏନା ଆପଣ ଅତେ ଆଶା ଟାଇନ ନିନାଙ୍ଗା ଯେ ଆପଣ ହକ ଆପଣ ଜାପାରେ କଟାଇ ନିନାଙ୍ଗା ଆବୁ ଏ ଲେଖା ସାମାଜିକ ଚଳଣୀ ଦ ହୁବାନ ତେଣୁ ଏନ୍ରେ ନିଶ୍ଚିତ ଭାବେ ପ୍ରଭାବ ଟୋହା ଏନେ ତ ସେକେଣ୍ଡ ଥିଙ୍ଗ ଆବୁ ଆଦା ନବୁ ଆଦିବାସୀ କୋ ଲାଗି ସରକାର ସ୍କିମ କମିନା ଏସବୁ ଯୋଜନା କମିନା ତ ଏନ୍ ଯୋଜନା ଆବୁ ଚିମିନ ସଂଖ୍ୟାରେ ମିନା ଆବୁ ଏ ଆବୁ ଆବୁ ଚିଲିକେ ନ ହକ ଏନ୍ ହିସାବ ତେ କହିମା ବୁତନ ନା ଚିଲିକେ ଫିଫ୍ଥ ସିଡ୍ୟୁଲ ଏରିଆରେ ଆବୁ ଏ ଶାସନ ବ୍ୟବସ୍ଥା ଲାଗମିନା ଆବୁ ଏ ଲାଗି ସରକାର ଟଙ୍କା ପଇସା ଆଲାଗତେ ରେଖେ ଏକଟା ଯେ ଆଲାଗତେ ଏମିତିଆ ବ୍ୟବସ୍ଥା ମିନା ତ ଏନ୍ରେ ଯଦି ନେନିନାକ କାର୍ଟ ଆଇନେ ଯେ ଆବୁ ଏ ହକ ତାଲାରେ ଏଇଟା ହକ ବୋଲୁଆ ଯେ ଏଇଟା ଆକୁ ଆ ସଂଖ୍ୟା ପୁରା ଟାଇନେ ଏନ୍ ଦ ଏନେ ଏନା ସିଡ୍ୟୁଲ ଏରିଆ ମେନ୍ତ ଡକା ହବ ନା ଯେ ସିଡ୍ୟୁଲ ଏରିଆ ମେନ୍ତ ସରକାର କାଗଜ କଲମରେ କାର୍ଟ ଆଇନେ ଯୁକା ଯୁକାତେ ସରକାରୀ ସ୍କିମ୍ ଚି ସରକାରୀ ଯୋଜନା ଅଛି ସରକାର ତାହା ତ ଜାନ ବେନିଫିଟ କବୁ ନା ହୋଇଥାନ ଏନେ ଏନାକୁ ଆବୁ ତା ଯେଉଁ କାଜ ଏନେ ତ ଥାର୍ଡ଼ ପଏଣ୍ଟ ଆର୍ଥିକ ରୂପତେ ଆବୁ ଏସବୁରେ ଗ୍ୟାପ୍ ଟାଇନେ ଓ କହେ ବୁଗି ପାଇ ଟିକିଟା ଏନି ତାର ଏସବୁରେ ଟାକା ହବା ଗୋଟେ ତାରା କଦ ନାଲାରେ କାହା ତାମିଲନାଡ଼ୁ ଅଛି କନ୍ ଜାପାରେ ପାଇଟିଏ ତ ନିନା ହବାନ ଦ୍ୱାରା ବାରି ଭିତରେ ଏସବୁରେ ଗ୍ୟାପ୍ ଟାଇନେ ବାରି ଭିତରେ ସପମ ଯାହା କା ହବାନ ତ ନେନିନାକ ଆର୍ଥିକ ରୂପତେ ଆବୁ କହେ ମାରାଙ୍ଗ ତ ମାରାଙ୍ଗ ହଏ ବାଇନେ କାହାର ଦ ଏସବୁରେ ଗରିବ ଏଟାଇନ ଏନେ ଏତେ ଲାଷ୍ଟ ଆବୁ ନେଲେ ତନା ଯେ ପଲିଟିକାଲ ରିଜର୍ଭେସନ ଅକନାବୁ ନମେତନା ଏନେ ଇନାକ ଆବୁ ତା ଅଣ୍ଡ କାଟାଇନେ ସବିନ୍ ଗେତରଙ୍କ ବାଧାନ ଘିଏ ଯେ ଆବୁ ସରକାର ଆଦିବାସୀ ହକ ପଲିଟିକାଲ ରିଜର୍ଭେସନ ଏମାକା ରୁହେ ପର୍ଟିକୁଲାର ଜିଓଗ୍ରାଫିକାଲ ଏରିଆରେ ଆବୁ ଯାଏ ଯାହା ତାର ଉଠାଇନ ତନା ଏନ୍ ଜାଗାରେ ଯଦି ଆବୁ ଆଦିବାସୀକୁ ଆ ସଂଖ୍ୟା ପୁରା ଏଟାଇନ ତନା ଏନ୍ ଦ ଆପନ ଏରିଆରେ ଆପନ ରାଜ ଚଲନ୍ତନା ମାନେ ଆବୁ ଏମଏଲଏ ଏମ୍ପି ଇଙ୍କାନ ସିଟ୍କୁ ଆବୁ ନମେତନାବୁ ଏନେ ଇଙ୍କା ଟାଇକ ନରେ ଆବୁ ଏ ଜନଗାର ସରକାର ତ ଜଙ୍ଗ ବିଟାନ୍ତନା ସେ ଆପଣ ସୁକୁ ଦୁଃଖରେ ପଲିଟିକାଲ ସ୍ତରରେ ଏକ ପାର୍ଲିଆମେଣ୍ଟ କରେ ଏକ ଜାଗାର ନସ୍କାଲେତନା ଯଦି ଆବୁ ନେନିକାକେ ଯଦି ଆବୁ ସିଡ୍ୟୁଲ ଏରିଆ ହିସାବ ତ କାଟାଇନେ ଯେ ଆଦିବାସୀ ଏରିଆ ମେନ୍ତେ ସରକାର କାଗଜ କଲମରେ କାଟାଇନେ ଏମିତି ଜୁକା ଜୁକାତେ ରିଜର୍ଭେସନ ହଟା ହବା ପଲିଟିକାଲ ରିଜର୍ଭେସନ ହଟା ହବା